ଆଜିର ଦାୟକ ଆଦରଣୀୟ ଆମ ସମସ୍ତଙ୍କର ସ୍ୱାଭିମାନ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବଂଶଜ, କେଳୁଚରଣ ମହାପାତ୍ରଙ୍କର ବଂଶଜ, ଓଡ଼ିଶା ନାରୀ ଆନ୍ଦୋଳନର ଅନ୍ୟତମ ମୁଖ୍ୟ ପ୍ରତୀକ ସ୍ୱର୍ଗୀୟ ପାର୍ବତୀ ଘୋଷଙ୍କର ବଂଶଜ ତଥା ଏଭରଗ୍ରୀନ, ଏଇଠି ଅଶ୍ୱିନୀ ବାବୁ କହୁଥିଲେ ଯଦି ଅକ୍ଷୟ ମହାନ୍ତି ବମ୍ବେରେ ଜନ୍ମ ହୋଇଥାନ୍ତେ ହୁଏତ ତାଙ୍କୁ ଓସ୍କାର ବି ଏପର୍ଯ୍ୟନ୍ତ ମିଳିସାରନ୍ତାଣି। ଏଭରଗ୍ରୀନ ଓଡ଼ିଶାର ମିଜାଜକୁ ଠିକ୍ସେ ବୁଝିଥିବା ଠିକ୍ କଟକିଆ ଅକ୍ଷୟ ମହାନ୍ତି ମହାଶୟଙ୍କର ବଂଶଜ। ଓଡ଼ିଶାର ମୋର ସମସ୍ତ ଗୁରୁଜନମାନେ, ନୂଆ ପିଢ଼ିର ଦାୟିତ୍ୱବାନ ଦାୟଦମାନେ, ଆଜି ଗୋଟିଏ ଭଲ ଦିନ, ପବିତ୍ର ରାମନବମୀ ତଥା ଉତ୍କଳ ଦିବସର ଯେତେବେଳେ ଆମେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ 1936 ମସିହାରେ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲେ ତାର 87ତମ ଜନ୍ମଦିନ ପାଳନ ଏକ ପ୍ରକାର ଆଜିଠୁ ଆରମ୍ଭ ହୋଇଗଲା, ରେଭେନ୍ସା କଲେଜରେ ପ୍ରକ୍ଷାଳୟରୁ ଆରମ୍ଭ ହୋଇଗଲା। ଆଉ ଏଇଟା ଦେଖନ୍ତୁ ସୁଖଦ ସଂଯୋଗ, ଆମେ ୟାକୁ ଯେଉଁ କାର୍ଯ୍ୟକ୍ରମ ଆଜି ଏଇଠି ଆୟୋଜନ କରାଯାଇଛି, କାନ୍ତ କବିଙ୍କର ଉପରେ ଡାକ ଟିକଟ, ଅକ୍ଷୟ ମହାନ୍ତିଙ୍କ ଉପରେ ଡାକ ଟିକଟ, ଓଡ଼ିଶାର ସଂସ୍କୃତିର ପରିଚୟ, ଗୁରୁ କେଳୁଚରଣ ମହାନ୍ତିଙ୍କ ଉପରେ ଡାକ ଟିକଟ, ଆଦରଣୀୟ ପାର୍ବତୀ ଘୋଷଙ୍କ ଉପରେ ଡାକ ଟିକଟ, ଇଏ ଚାରିଜଣ କେବଳ କବି, କଳାକାର, ସଙ୍ଗୀତଜ୍ଞ କିମ୍ବା ନୃତ୍ୟ ଶିଳ୍ପୀ ନଥିଲେ। ଲଗାତାର ଗୋଟିଏ ଶତାବ୍ଦୀ କାନ୍ତ କବି ତ 2 ଶତାବ୍ଦୀ ପୂର୍ବରୁ ତାଙ୍କର ଜର୍ନି ଆରମ୍ଭ କରିଥିଲେ, ପ୍ରବାସ ଆରମ୍ଭ କରିଥିଲେ। 1888ର ଜନ୍ମ, ମହାପୁରୁଷମାନେ, ଯୁଗ ପୁରୁଷମାନେ ହିଁ ଶତାବ୍ଦୀ ଶତାବ୍ଦୀ ଧରିକି ମନେ ରହନ୍ତି, ଏଇଟା ଆମେ ସାହିତ୍ୟରେ ପଢ଼ିଥିଲୁ। ଆଜି ମୋର ସୌଭାଗ୍ୟ ରେଭେନ୍ସା କଲେଜ ପରିସରରେ ଏଭଳିଆ ଓଡ଼ିଶାର 4 ଜଣ ମହାପୁରୁଷ ମହୀୟସୀ ବ୍ୟକ୍ତିତ୍ୱମାନଙ୍କର ସ୍ମୃତିରେ ଓଡ଼ିଶା ଯେତେବେଳେ ଆଉ 13 ବର୍ଷ ପରେ ନିଜର ଶତବାର୍ଷିକ ପାଳନ କରିବ, ତାର ଏକ ପ୍ରକାର ପୂର୍ବାହ୍ନରେ ରେଭେନ୍ସା କଲେଜ, ଯେଉଁ ରେଭେନ୍ସା କଲେଜ ହୁଏତ ନା ରେଭେନ୍ସା, ଦେଶ ପରାଧୀନ ଥିଲା, ପରାଧୀନତାର ସମୟର ମ୍ୟାକଲେ ପଦ୍ଧତିକୁ ଭାରତର ଜୀବନ ପ୍ରବାହରେ ଲାଗୁ କରିବା ପାଇଁ ଯେଉଁ ଅନୁଷ୍ଠାନ ଇଂରେଜମାନେ କରିଥିଲେ ତାର ବିପରୀତ କାମ, ଇଏ ପଢ଼ିଥିବା ସବୁ ବ୍ୟକ୍ତିତ୍ୱମାନେ, ସବୁ ମହାପୁରୁଷମାନେ ଏଇ ପ୍ରାଙ୍ଗଣ ଓଡ଼ିଶାର ରାଜା ରାଜ୍ୟ ଗଠନ କରିବାର ସାକ୍ଷୀ, ଇଏ ପ୍ରାଙ୍ଗଣ ଓଡ଼ିଶାର ସ୍ୱତନ୍ତ୍ରତା ଆନ୍ଦୋଳନର ବହ୍ନି ଜଳାଇଥିବାର ଇଏ ପ୍ରାଙ୍ଗଣ ସାକ୍ଷୀ, ଆଉ ଇଏ ପ୍ରାଙ୍ଗଣରେ 21ଶ ଶତାବ୍ଦୀର ପ୍ରାରମ୍ଭରେ ଆମେ ଆଜି ନୂଆ ଇତିହାସ ତିଆରି କଲେ, ଆମର ପୂର୍ବଜମାନଙ୍କୁ ଏକ ଡାକ ଟିକଟ ନାଁରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକି, ପୁଷ୍ପାଞ୍ଜଳି ଅର୍ପଣ କରିକି ମୁଁ ୟା ପାଇଁ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯିଏ ଦେଶର ଆତ୍ମାକୁ ବୁଝିଛନ୍ତି, ଦେଶର ଅଭିମାନକୁ ବୁଝିଛନ୍ତି, ଦେଶକୁ ଗୌରବ ଆଣିବା ପାଇଁ ଯିଏ ଅହରାତ୍ରି ପରିଶ୍ରମ କରୁଛନ୍ତି, ମୁଁ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିବି। 4.5 କୋଟି ଓଡ଼ିଆଙ୍କ ତରଫରୁ ଯେ ଆପଣ ନଥିଲେ, ହୁଏତ ଆମେ ଜାଣୁ ଡାକ ଟିକଟଟିଏ ପ୍ରକାଶ କରିବା ପାଇଁ ଓଡ଼ିଶା ବିଧାନସଭାରେ ଅନେକ ଥର ଦାବି ହୋଇଥିବ, ଓଡ଼ିଶାର ସଂସଦ ସଦସ୍ୟମାନେ ଲୋକସଭାରେ ଯେ କେତେ ଥର ଏ କଥାକୁ ଆକୁଳ ନିବେଦନ କରିଥିବେ। ଆଜି ସମୟ ବଦଳିଛି, ମୋଦିଙ୍କ ଶାସନ ସମୟରେ 1 ନୁହେଁ 4 ଡାକ ଟିକଟ ଏକାଥରକେ।
ମୁଁ ଶ୍ରୀ ବୈଷ୍ଣବଙ୍କୁ ପଚାରୁଥିଲି ଯେ ଭାଇ ଏଇଟା ଡାକ ଟିକେଟ୍ ହବ ନା ଫାଷ୍ଟ ଡେ କଭର ହବ, ସେ କହିଲେ ନାହିଁ, ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି, ଓଡ଼ିଶାକୁ ଯେଉଁ ଅତୀତରେ ଅବହେଳନା କରାଯାଇଥିଲା, ଅଣଦେଖା କରାଯାଇଥିଲା, ତାର କମ୍ପାନସେସନ୍ କରାଯିବ, ତାର ଫଳସ୍ୱରୂପ ଆଜି ଏ ଡାକ ଟିକେଟ୍ ଉନ୍ମୋଚନ ହୋଇଛି। ମୁଁ ଧନ୍ୟବାଦ ଦେବି ଶ୍ରୀ ବୈଷ୍ଣବଙ୍କୁ। ଶ୍ରୀ ବୈଷ୍ଣବ ୟାର ନେତୃତ୍ୱ ନେଲେ, ଓଡ଼ିଆ ସ୍ୱାଭିମାନର କଥାକୁ ଦୁଇ ପାଦ ଆଗକୁ ବଢ଼େଇଲେ, ଓଡ଼ିଆ ଅସ୍ମିତାକୁ ସିଏ ତାଙ୍କର ପୁଷ୍ପ ଆରୋଗ୍ୟ ଅର୍ପଣ କଲେ। ମୁଁ ଓଡ଼ିଆ ସମାଜ ତରଫରୁ ତାଙ୍କ ପାଖରେ ଋଣୀ, ତାଙ୍କୁ କୃତଜ୍ଞତା ଜଣାଉଛି। ମୁଁ ଆଉ ଜଣେ ବ୍ୟକ୍ତିଙ୍କୁ ଯଦି ଆଜି ମନେ ନ ପକାଇବି, ପ୍ରଶଂସା ନ କରିବି, ତାହେଲେ ମୁଁ ଓଡ଼ିଆ କଙ୍କଡ଼ା ହୋଇଯିବି। ସାହିତ୍ୟକାର ମାନେ ବସିଛନ୍ତି, ବିଦ୍ୱାନ ବସିଛନ୍ତି, ଓଡ଼ିଆ ଲୋକମାନଙ୍କର ଆମର ପରସ୍ତ୍ରୀ କାତରତା ଅଛି ଯେ ଜଣେ ଲୋକ କିଏ ଭଲ କରିଲେ ଆମେ କେଉଁ ଭଲ କେଉଁ କରିଲା, ଏଇଟା ହେଇଥାନ୍ତା, ଏଇଟା ତ ଅଧିକାର ଆମର ଥିଲା। ମୁଁ କିନ୍ତୁ ଆଜି ଶୁଭେନ୍ଦୁ ବାବୁଙ୍କୁ ପ୍ରଶଂସା ନ କରିକି ରହିପାରିବିନି, କାରଣ ଆଜି ମୁଁ ଅନେକ ଅଧିକାରୀ ବନ୍ଧୁମାନଙ୍କୁ ଦେଖିଛି। କିଛି ଅଧିକାରୀ ବନ୍ଧୁମାନେ ତ ଓଡ଼ିଶାରୁ ଗଲା ପରେ ଇଂଲିଶରେ କଥା ହୁଅନ୍ତି, ନହେଲେ କମ୍ ସେ କମ୍ ହିନ୍ଦୀରେ କଥା ହୁଅନ୍ତି, କିନ୍ତୁ ଶୁଭେନ୍ଦୁ ବାବୁ ଓଡ଼ିଆ ଅସ୍ମିତାର ପ୍ରତୀକ। ସେ ଆଜି ନେତୃତ୍ୱ ନେଇକି ଡାକ ବିଭାଗକୁ କାମରେ ଲଗେଇକି ଅଶ୍ୱିନୀ ବୈଷ୍ଣବଙ୍କର ଅନୁମତି ପ୍ରାପ୍ତ କରିକି ଆମେ ଯେଉଁ ନୂଆ ଭାରତ କଥା କଳ୍ପନା କରୁଛନ୍ତି, ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି 2047 ସୁଦ୍ଧା ଭାରତକୁ ଏକ ଡେଭଲପ୍ଡ ନେସନ ଭାବେ ତିଆରି କରିବା, ବିକଶିତ ଦେଶ ଭାବେ ତିଆରି କରିବା। ଆଜି ଏହାର ଆରମ୍ଭ ଓଡ଼ିଶାରେ ହିଁ ଆରମ୍ଭ ହେଲା। ଯେପର୍ଯ୍ୟନ୍ତ ଓଡ଼ିଶା ସଶକ୍ତ ହେଇନି, ସ୍ୱାଭିମାନୀ ହେଇନି, ସ୍ୱାବଲମ୍ବୀ ହେଇନି, ସେ ପର୍ଯ୍ୟନ୍ତ ଭାରତ ବିକଶିତ ହୋଇପାରିବନି। ବିକଶିତ ଭାରତର ପୂର୍ବ ସର୍ତ୍ତ ସ୍ୱାବଲମ୍ବୀ, ସ୍ୱାଭିମାନୀ, ବିକଶିତ ଓଡ଼ିଶା। ଆଜି ତାର କାମ, ଆଉ କୌଣସି ଜାତି, କୌଣସି ସମାଜ ତାର ପୂର୍ବଜମାନଙ୍କୁ ସ୍ମରଣ ନ କରିକି, ତାର ପୂର୍ବ ଗାଥାରୁ ପ୍ରେରଣା ନ ନେଇକି କେବେ ବଡ଼ କାମ କରିନି। ଆଜି ସେଭଳିଆ ଏକ କାମ ଆଜି ରେଭେନ୍ସାର ପ୍ରାଙ୍ଗଣରେ ଆମେ କଲେ। ମୁଁ ଏଇପାଇଁ ଆଜି ମୁଁ କହୁଛି ଯେ ମୋ ପାଇଁ ଏକ ଅତ୍ୟନ୍ତ ସୌଭାଗ୍ୟର ଦିନ, ସଂଯୋଗ ବଶତଃ ମୁଁ ଭାରତ ସରକାରରେ ମୋଦିଜୀଙ୍କର ଯୋଜନାରେ, ତାଙ୍କର ଆଦେଶରେ ଶିକ୍ଷା ବିଭାଗର କାମ ଦେଖୁଛି।